ଆଜି ଜୟପୁରର ମାଷ୍ଟର ପ୍ଲାନ ପ୍ଲାନ ଉପରେ ଡିସ୍କସନ୍ ଚାଲିଥିଲା। ଆଗରୁ ସେ ଦୁଇଟା ଲୋକାଲ ନ୍ୟୁଜ୍ ପେପର ଆଉ ନ୍ୟାସନାଲ ନ୍ୟୁଜ୍ ପେପରରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବି ଛାଡ଼ିଥିଲେ ଯେ ମାଷ୍ଟର ପ୍ଲାନ ଉପରେ ଯାହାର କିଛି ଅବଜେକ୍ସନ୍ ଅଛି କି କିଛି ସଂଶୋଧନ କରିବାର ଅଛି ଯାହା ବି ଅଛି ଲେଖିକି ଦେବା ପାଇଁ। ଖାଲି 8 ଲୋକ ଖାଲି ମାତ୍ର ଦେଇଥିଲେ ସଜେସନ୍ ଆଉ ଅବଜେକ୍ସନ୍, ତା ଉପରେ ଗୋଟେ ଆଜି ଫାଇନାଲ ଡିସ୍କସନ୍ ଗୋଟେ ହେଲା। ଯଦି କାହାର କିଛି ଅବଜେକ୍ସନ୍ ଅଛି କି କିଛି ସଜେସନ୍ସ ଅଛି, ଆଜି ଆମେ ଏଇଠି ଏଇ ଜାଗାରୁ ଆସିକରି ଆଜି ସଜେସନ୍ସ ଦେଇଛୁ ଯେ ଜୟପୁର ମ୍ୟୁନିସିପାଲିଟି ଯେଉଁଟାକି ଫାଷ୍ଟେଷ୍ଟ ଗ୍ରୋଇଂ ଟାଉନ୍ ହିସାବରେ ବହୁତ ଏରିଆ ଡେଭଲପ୍ କରିକି ଯାଉଛି, ବଢ଼ି ବଢ଼ି ଯାଉଛି, ଯେଉଁ ପଞ୍ଚାୟତ ଗୁଡ଼ାକ ଜୟପୁର ଟାଉନ୍ ଭିତରେ ମିଶିବାର ଅଛି, ସେଇ ଅନୁସାରେ ଏମାନେ ପ୍ଲାନ୍ ଯେଉଁ କରୁଛନ୍ତି। ଆଜି ହେଉଛି 2022, ସେମାନେ 2040 ଯାଏଁ ପ୍ଲାନିଂ କରୁଛନ୍ତି, ଯେଉଁ ହିସାବରେ କି ପପୁଲେସନ୍ ବଢ଼ିବ ସେହି ହିସାବରେ ୱାଟର ଲେବଲ୍ଟାକୁ ମେଣ୍ଟେନ୍ କେମିତି କରିବ, ଗ୍ରାଉଣ୍ଡ ୱାଟର ଲେବଲ୍କୁ ମେଣ୍ଟେନ୍ କେମିତି ହେବ, ଆଉ ଜୟପୁର ଟାଉନ୍ଟାକୁ କେଉଁ ହିସାବରେ ଗ୍ରୀନ୍ ଫିଲ୍ଡ ହେଇକି ରହିବ, କେତେ 14-15% ଯାଏଁ ଗ୍ରୀନ୍ ଫିଲ୍ଡ ରହିବା କଥା, ଏଇସବୁ ଜିନିଷ ଉପରେ ଡିସ୍କସନ୍ କରିଛନ୍ତି ମାଷ୍ଟର ପ୍ଲାନ୍ରେ। ୱାଟର ବଡି କେତେ ରହିବ, ଏଗ୍ରିକଲଚର ଲ୍ୟାଣ୍ଡ କେତେ ରହିବ, ଫରେଷ୍ଟ ଲ୍ୟାଣ୍ଡ କେତେ ରହିବ, ଏଇସବୁ ଜିନିଷ ଉପରେ ଡିସ୍କସନ୍ କରିକିରି ଡ୍ରେନେଜ୍ ସିଷ୍ଟମ୍ଟା କେମିତି ରହିବ, ଏଇସବୁ ଡିସ୍କସନ୍ ତ ଚାଲିଥିଲା। ଆମେ ସବୁ ଆମ ସଜେସନ୍ସ ଯାହା ଦେବା କଥା ସେଇଠି ଦିଆହେଇଛି, ଯେହେତୁ ଟାଉନ୍ କେମିତି ବଢ଼ିବ, ୱାଟର ଲେବଲ୍ଟାକୁ କେମିତି ମେଣ୍ଟେନ୍ କରିବ, ଏଇସବୁ ସଜେସନ୍ ଦିଆହେଇଛି। ଏଇଟା ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦିଆହେଇଛି ଯାହାକି ଯାହାର ମାନେ ଏଇସବୁ ଜିନିଷ କରିବା ପାଇଁ ଅଲରେଡ଼ି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 25 lakhs ଦେଇସାରିଛନ୍ତି, ତାହିଁରୁ ଟେଣ୍ଡର ବି ଫ୍ଲୋଟ୍ ହେଇଛି 18 କୋଟି ଟଙ୍କାର, ଅଲରେଡ଼ି କାମ ଚାଲିଛି। ନାଇଁ ଆ ପରେ ଆଉ କିଛି ଆଲୋଚନା ତ ହେବାର ନାହିଁ, ଅଲରେଡ଼ି ସେମାନେ ପ୍ଲାନ୍ ବନେଇକିରି ଆଣିଛନ୍ତି। କିଛି ସଜେସନ୍ସ ଥିଲା କି କିଛି ରେକ୍ଟିଫିକେସନ୍ ଯଦି ଥିଲା ମାନେ ସେମାନେ ସଜେଷ୍ଟ କରିଥିଲେ ଦେବା ପାଇଁ, ଅଲରେଡ଼ି ଆମେ ଦେଇସାରିଛୁ। ସେମାନେ ଆହୁରି ବି ଗୋଟେ କହିଛନ୍ତି ଯଦି ଆଉ କେହି ରହିଯାଇଛନ୍ତି ତାଙ୍କ ସଜେସନ୍ସ କିଛି ଦେବାର କି ରେକ୍ଟିଫିକେସନ୍ ପାଇଁ, ସେ ଲେଖିକିରି ବି ଦେଇପାରିବେ ବୋଲି କହିଛନ୍ତି।